ଯିଏ ରାମ ସେ ହେଉଛନ୍ତି ଜଗନ୍ନାଥ, ଯିଏ ବଳଭଦ୍ର ସେ ହେଉଛନ୍ତି ଲକ୍ଷ୍ମଣ, ଆଉ ଯିଏ ମା ସୁଭଦ୍ରା ଭଦ୍ରା ସିଆ ରାଜକୁମାର ନାଇଁ, ସୁଭଦ୍ରା ହେଉଛନ୍ତି ମା ସୀତା। କେତେ ପୁରାଣ ଆପଣଙ୍କର କେତେ ପ୍ରମାଣ ଦେଇଛନ୍ତି। ବଡ଼ ଭାଇନା ରବି ଭାଇନା ପାଲା କରୁଛନ୍ତି, କିନ୍ତୁ ତାଙ୍କ ପାଲାକୁ ଯଦି ଓଜନ କରାଯାଏ ପାଲାରେ ଆଜ୍ଞା ଓଜନ ନା, ରବି ଭାଇନାଙ୍କ ପାଲାରେ ଆଜ୍ଞା ଓଜନ ନାହିଁ। ଆପଣ ଚିନ୍ତା କରୁନାହାନ୍ତି ରବି ଭାଇନା ସମାଜକୁ କଣ ଦିଗ୍ଦର୍ଶନ ଦେଇକି ଗଲେ, କଣ ଶିକ୍ଷା ଦେଇକି ଗଲେ। କେବଳ ନାଚ ଗୀତ କମେଡି, ନାଚ ଗୀତ କମେଡି, ପାଲାରେ କିଛି ଅଛି। ଭାଇନା କହିଲେ ରାଜା ଦ୍ୱାରିକାର ରାଜା ହଉଛନ୍ତି କୃଷ୍ଣ। ଭାଇନା କୋଉ ପୁରାଣରେ ଲେଖା ଅଛି ଦ୍ୱାରିକାର ରାଜା କୃଷ୍ଣ? ଦ୍ୱାରିକାର ରାଜା ବାପା ଆଗରେ ବସିଛନ୍ତି, ବାପା ମୁଣ୍ଡ ହଲେଇଲେଣି, କହିଲେ ନା ଦ୍ୱାରିକାର ରାଜା ନୁହନ୍ତି, ଦ୍ୱାରିକାର ସାର୍ବଭୌମ। କାରଣ ଯଦୁ ରାଜାଙ୍କ ଠାରୁ ଅଭିଶାପ ଅଛି। ଏ ଯଦୁ ବଂଶରେ ଯିଏ ରାଜା ହବ ତା ମୂର୍ଧନା ଫାଟିଯିବ। ସେଥିପାଇଁ ଭାଇନା, ସେଥିପାଇଁ ଯଦୁ ବଂଶରେ କେହି ରାଜା ହୁଅନ୍ତି ନାହିଁ। କୃଷ୍ଣ ରାଜା ହେଇନଥିଲେ, ଦ୍ୱାରିକାର ରାଜା କରିଥିଲେ କାହାକୁ? ଉଗ୍ରସେନଙ୍କୁ। ଉଗ୍ରସେନ ଥିଲେ ଦ୍ୱାରିକାର ରାଜା, ଶାସନ କରୁଥିଲେ କୃଷ୍ଣ। ରାଜ ସିଂହାସନରେ କେବେ କୃଷ୍ଣ ବସନ୍ତି ନାହିଁ। ସେ ସିଂହାସନରେ ଯିଏ ଯଦୁ ବଂଶରେ ବସିବ ତାଙ୍କ ମୂର୍ଧନା ଫାଟିବ, ଛାତି ଫାଟିବ। ସତ୍ୟଭାମା ମାଲ ଜନ୍ମାଷ୍ଟମୀ ହେଇଛି। ଏ ଜନ୍ମାଷ୍ଟମୀରେ ସତ୍ୟଭାମା ଯାଇଛନ୍ତି ଫୁଲ ତୋଳିବା ପାଇଁ, ଫୁଲ ତୋଳିକି ଆଣୁଛନ୍ତି। କଥା ହେଲା ଯେ ସରୋବରରୁ 108 ସ୍ୱର୍ଣ୍ଣ ପଦ୍ମ ଆଣିଲେ, ତେବେ ଯାଇ ଇଏ କୃଷ୍ଣ ରକ୍ଷା ହେବେ। କାରଣ ନହେଲେ 7 ଦିନ ମଧ୍ୟରେ କୃଷ୍ଣ ମରିବେ। ଯାହା ଭାଇନା କହୁଥିଲେ ନାଇଁ, 7 ଦିନ ମଧ୍ୟରେ କୃଷ୍ଣ ମରିବେ। ତେବେ ଯିବ କିଏ ନା ଗରୁଡ଼? କଥା ତ ଏତିକି, ଆଉ କଥା ତ ଏତିକି। ଜନ୍ମାଷ୍ଟମୀ ଦିନ ଗରୁଡ଼ ଯାଇଛି ଆଣିବା ପାଇଁ ଇଏ ସ୍ୱର୍ଣ୍ଣ ପଦ୍ମ, ସୁନାର ପଦ୍ମ ଆଣିବାକୁ ଯାଇଛି। ଯେତେବେଳେ ସୁନାର ପଦ୍ମ ପାଇଁ ଯାଇଛି, ଇଏ ଯାଉ ଯାଉ ଗରୁଡ଼ ଯେ ବାଟରେ ଦେଖିଲେ ସରୋବରର ବାଟଟାକୁ ମାଲ ଚକିକି ବସିଛି କିଏ? ହନୁମାନ। ହନୁମାନ ଜଗିକି ବସିଛି। ହନୁମାନ କହୁଛି କଲା ଗରୁଡ଼ ଯାଇକି ପହଞ୍ଚିଲା ପଦ୍ମ ଫୁଲ ଆଣିବା ପାଇଁ, କିନ୍ତୁ ସେଦିନ ହନୁମାନ ବାଟ ଛାଡୁନାହାନ୍ତି। ହନୁମାନ ବାଟ ଛାଡୁନାହାନ୍ତି, କହିଲେ ନା ହେଇପାରିବ ନାହିଁ, ତମେ ଯାଇପାରିବନି। କାହା ପାଇଁ ପଦ୍ମ ନବ? ନା କୃଷ୍ଣଙ୍କ ପାଇଁ। କହିଲେ ନା ଛାଡି ହବନି, ଛାଡି ହବନି। ଯଦି ଏ ସରୋବରରୁ ପଦ୍ମ ଜଣକ ପାଇଁ ଯାଇପାରେ, ସେ ଜଣକ କିଏ?
ସେ ଜଣ କହୁଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମର ଭୁକ୍ଳ ତିଳକ ରାମ ଠାକୁର। ରାମଙ୍କ ବ୍ୟତୀତ କାହାରି ଉଦ୍ଦେଶ୍ୟରେ ପଦ୍ମ ଫୁଲ ଯାଇ ପାରିବ ନା। ହେ ମୋର ସଚ କଣ କରିବେ ଗରୁଡ଼? ଗରୁଡ଼ ଆଜ୍ଞା ଏଠି ଥକି ପଡୁଛନ୍ତି, ଚିନ୍ତା କରୁଛନ୍ତି, କହିଲେ ପ୍ରଭୁ ସତରେ କଣ ମୁଁ ଆଜି ପଦ୍ମ ଫୁଲ ଦେଇ ପାରିବିନି। ଇଏ ଜାମାୟା ଦେବେ प्रभु माया करी देइछंती। प्रभु आजी गरुड़ कंठरे बसिले कहले हां ये फूल से रामंक उद्देश्य रे मु नबाकु आछि। कहले मो राम अछंती, मो प्रभु अछंती, ताले तमे फूल नबा दरकार नै, मु नै की जी। मो प्रभु को अनेक दिन हेलानी देखिनी, मो प्रभु को न देखा पर्यंत मो मन केबे शांति नाही। 108 फूल नेई हनुरे चढ़िला निजे 108 स्वर्ण पद्म धरिक आसिले। 108 स्वर्ण पद्म धरि आसी पहुंचला बेलको आज्ञा उठुचंती सबुदिन देखु ओ सबुदिन देखिले काली आपन देखिबो ओ काली देखिबे। अच्छा अच्छा चार दिन होला आखि पलक पड़े। अच्छा अच्छा भोर उठी आज्ञा बयस हेलाणी टिके विश्राम नबा भी निहाती आवश्यक। राति अनिद्र समस्त देहरे जाए। हनुमान जते बेले आसीछंती पद्म फूल धरी देखिबेले ठिया हैछंती प्रभु राम ठाकुर ठिया हैछंती। राम ठाकुर को देखिले हनुमान खोजिले मो मां काई रे मो मां काई ना मां से पटरे सत्यभामा को कृष्ण जते बेले छाड़ी देले कहले सत्यभामा तमे टिके सीता हबो की कहले पारिबिनी नहीं रे ओ मां रे धर पारिबिनी से शक्तिटा मोर नहीं। से शक्ति मोर नहीं तेबे सीता हबो किए जते बेले चिंता पड़िला घर भितरे देखिला बेलकू रुक्मिणी सीता ही साड़ी छंती। कारण कारण राम ठाकुर बासर से जोरे जोदुर प्रभु राम ठाकुर सीतांकर कांदिबा देखिथिले। ए मा गोटाए झियो जेते बेले बाप घर सासु घर को जाइलो मा सेते बेले ओजार थरे ता आखिर दीधार लोतक झरी पड़े। चिंता करे जो बापा मां को सहित अली अंतली करूथिले
সেই ବାପା ମାଙ୍କୁ ଛାଡି ଦେଇ ଚାଲିଯିବି। ଜଣେ ପର ପୁରୁଷର ହାତ ଧରିବି, ସିଏ ଯେ ମୋ ପାଇଁ ମଙ୍ଗଳମୟ ହେବେ ଏ କଥା କିଏ ଜାଣେ? ଯୋଉ ଭାଇ ଭଉଣୀଙ୍କ ସହିତ ମିଛ କଜିଆ କରୁଥିଲି, ସବୁଦିନ ପାଇଁ ସେମାନଙ୍କୁ ଛାଡି ଦେଇ ଚାଲିଯିବି। ଯୋଉ ସାଙ୍ଗସାଥି ମାନଙ୍କ ସହିତ ମୁଁ ଖେଳୁଥିଲି, ମାଲୋ ସେମାନଙ୍କୁ ଛାଡି ଦେଇ ଚାଲିଯିବି। ଝିଅଟା ଏମିତି ଅନେକ ଭାବନା କରୁଥାଏ। ଶାଶୁ ଘରକୁ ଗଲା ବେଳେ କାନ୍ଦି କହୁଥାଏ, ନାଇଁ ମୁଁ ଶାଶୁ ଘରକୁ ଯିବିନି। ଆଜିକାଲି ଆଉ ମାସେ କାନ୍ଦ ଅଛି? ଆଜିକାଲି ପରା ଝିଅ ବାହାଘର ପରେ ହସି ହସିକି ପଳଉଛନ୍ତି। ନାଇଁ ନା? ତେବେ ଝିଅଟା କାନ୍ଦୁଥାଏ କେତେ ଦିନ? ମାତ୍ର 3 ଦିନ। 3 ଦିନ ପରେ ଯେତେବେଳେ ବାସର ସେଜ ଆସିଯାଏ, ବାସର ସେଜରେ ହାତେ ଲମ୍ବର ଓଢ଼ଣା ଦେଇ ଝିଅଟା ବସିଥାଏ। ମାଲୋ ସେତେବେଳେ ତା ଆଖିରୁ ଆଉ ଲୁହ ଝରୁନଥାଏ। ସେତେବେଳେ ଝିଅଟା ଭାବେ ତାର ଭବିଷ୍ୟତର କଥା। ଆଜିଠାରୁ ଆରମ୍ଭ ହବ ଆମ ଦାମ୍ପତ୍ୟ ଜୀବନ, ସ୍ୱାମୀ ସ୍ତ୍ରୀର ପବିତ୍ର ମିଳନର ଜୀବନ। ଅନେକ ଚିନ୍ତା ଭାବନା ଭିତରେ ଝିଅଟା ବୁଡ଼ି ଯାଇଥାଏ। କିନ୍ତୁ ସୀତାଙ୍କ ପକ୍ଷରେ ସେଇଟା ଥିଲା ବିପରୀତ। ସୀତା ବାସର ସେଜରେ ବସିଛନ୍ତି, ଆଖିରୁ ଧାର ଧାର ଲୋତକ ଝରି ଯାଉଛି। ପ୍ରଭୁ ରାମଚନ୍ଦ୍ର ପହଞ୍ଚିଗଲେ। ଅନ୍ତର୍ଯାମୀ ଅନ୍ତରର ବେଦନା ଜାଣି, ଅନ୍ତର୍ଯାମୀ ପ୍ରଭୁ ରାମ ଠାକୁର ମାଲ ସେଦିନ ଅନ୍ତରର ବେଦନାକୁ ବୁଝିପାରିଲେ। ଅନ୍ତରର ବେଦନାକୁ ବୁଝିପାରି ମା ସୀତାଙ୍କୁ ସାନ୍ତ୍ୱନା ଦେଇଦେଲେ। କହିଲେ, ସୀତେ ତମେ କାନ୍ଦୁଛ, ମୁଁ ଜାଣିଛି ତମେ କାହିଁକି କାନ୍ଦୁଛ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ଲେଖି ନାହାନ୍ତି ମା, ବିଦଗଧ ଶ୍ରୀ ପ୍ରଭୁ ରାମଚନ୍ଦ୍ର ସେଦିନ ଭାବିଲେ, ଜାଣିଲେ ସୀତାଙ୍କର ମନର ବେଦନା। ସୀତା ଚିନ୍ତା କରୁଛନ୍ତି, ଏ ସୂର୍ଯ୍ୟ ବଂଶରେ ରାଜା ମାନେ ଅନେକ ସ୍ତ୍ରୀ ଗ୍ରହଣ କରିଛନ୍ତି। ମୋ ସ୍ୱାମୀ ସେଇଭଳି ଏକାଧିକ ପତ୍ନୀ ଗ୍ରହଣ କରିବେନି ତ? ମୋ ସ୍ୱାମୀ ଯଦି ଏକାଧିକ ପତ୍ନୀ ଗ୍ରହଣ କରନ୍ତି, ତାହେଲେ ମୋ ସିନ୍ଦୁରରେ ତ ଭାଗ ହେଇଯିବ। ଏ ମା ସତ କହିବ ମା, କୌଣସି ସ୍ତ୍ରୀ ଚାହେଁ ମୋ ସ୍ୱାମୀ ଆଉ ଜଣେ ସ୍ତ୍ରୀ ଗ୍ରହଣ କରନ୍ତୁ? ମାଲୋ କେହି ସ୍ତ୍ରୀ ଚାହିଁବନି। ତେବେ ମା ସୀତା ଚିନ୍ତା କରୁଛନ୍ତି, ମୋ ସ୍ୱାମୀ ଯଦି ଏକାଧିକ ପତ୍ନୀ ଗ୍ରହଣ କରନ୍ତି, ତାହେଲେ ମୋ ଅବସ୍ଥା ହବ କଣ? ମୋ ସିନ୍ଦୁରରେ ଭାଗ ହେଇଯିବନି ତ? ଏ କଥାକୁ ଚିନ୍ତା କରି ମା ସୀତା ସେଦିନ ବାସର ସେଜରେ ବସି କାନ୍ଦୁଛନ୍ତି। ସୀତା